ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଛେନାରେ ଭୁର୍ଜି, ଯେଉଁଟାକି ଆମେ ଅଣ୍ଡାରେ ବନେଇକି ଖାଆନ୍ତି, କିନ୍ତୁ ମୁଁ ଆଜି ଛେନାରେ ବନେଇବି। ସେଇଟା ମୁଁ ସବୁ ଭେଜିଟେବୁଲ୍ ପକେଇକି ବହୁତ ବଢ଼ିଆ ଲାଗେ ଆଉ ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ, କାହିଁକିନା ସବୁ ଭେଜିଟେବୁଲ୍ ସେଥିରେ ଆମେ ପକେଇକି ଭୁର୍ଜିଟା ବନାଉ। ଆଉ ତା ପାଇଁ ମୁଁ ସବୁ ଭେଜିଟେବୁଲ୍ ସବୁ ଚୁନି ଚୁନି କରିକି କାଟି ନେଇଛି। ଆଉ ଏବେ ମୁଁ ବସେଇଦେବି କଢ଼େଇ। କଢ଼େଇରେ 2 ଚାମଚ ତେଲ ପକେଇଦେବି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ପକେଇବି 1 ଚାମଚ ଜିରା। ଗୋଟେ ଜିରା ଫୁଟିଗଲା ପରେ ସେଥିରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକେଇଦେବି। କଞ୍ଚା ଲଙ୍କା ରସୁଣ ଟିକେ ହେଇଗଲା ପରେ ସେଥିରେ ମୁଁ ପକେଇବି ଚୁନି ଚୁନି କରିକି ରଖିଥିବା ପିଆଜକୁ। ପିଆଜ 2 ମିନିଟ୍ ଟିକେ ଭାଜି ନେବି। ପିଆଜ ହେଇଗଲା ପରେ ସେଥିରେ ମୁଁ ପକେଇବି ସିମଲା ମିର୍ଚି। ସିମଲା ମିର୍ଚି ଟିକେ ଗୁଡ଼ାକ ସବୁ ତାକୁ ମୁଁ ଭାଜି ନେବି 2ରୁ 3 ମିନିଟ୍। ତାକୁ ଟିକେ ଭାଜି ନେବି ତେଲରେ। ତାପରେ ମୁଁ ସେଥିରେ ସବୁ ଯେତିକି ଭେଜିଟେବୁଲ୍ କାଟିକି ରଖିଥିଲି, ଆଳୁ ଆଉ କ୍ୟାରେଟ୍, ତାକୁ ମୁଁ ସେଥିରେ ପକେଇକି ପୁଣି ଗୋଳେଇ ଦେବି ସେଥିରେ। ଆଉ କ'ଣ, ତାକୁ ଆଗରେ ସିମଲା ମିର୍ଚିଟା ଟିକେ ତାର ଟିକେ ତେଲରେ ଫ୍ରାଏ କରିଦେଲେ ତାର ଟିକେ ଭଲ ଲାଗେ, ତାର ଟେଷ୍ଟଟା, ତା ବାସ୍ନାଟା ଚାଲିଯାଏ। ତେଣୁ ଆଗରେ ମୁଁ ସିମଲା ମିର୍ଚି 1-2 ମିନିଟ୍ ଟିକେ ଭାଜି ନେଲି। ତାପରେ ମୁଁ ପୁଣି ଭେଜିଟେବୁଲ୍କୁ ସବୁ ପକେଇଲି। ତ ସେଥିରେ ମୁଁ ପକେଇଦେବି ପୁଣି ତାର ସ୍ୱାଦ ଅନୁସାରେ ଲୁଣ ପକେଇବି ଆଉ 1 ଚାମଚ ହଳଦୀ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକେଇଲି ଆଉ 1 ଚାମଚ ଆମର ଯେଉଁ ସବଜି ମସଲା, ସବଜି ମସଲା ପକେଇକି ତାକୁ ଗୋଳେଇ ନେବି। ଗୋଳେଇ ନେଇକି ସେଥିରେ ତାକୁ ମୁଁ ଘୋଡ଼େଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଭଲ ଭାବରେ ଭାଜି ନେବି, ଯେମିତି ଯେତିକି ଭେଜିଟେବୁଲ୍ ମୁଁ ସେଥିରେ ପକେଇଛି, ସେ ସବୁ ଭଲ ଭାବରେ ସିଝିଯିବ। ସିଝିଯିବ, 80% ସିଝିଯିବା ଦରକାର। 80% ସିନା ପୁରା ସିଝିଗଲେ ମାନେ ଭଲ ଲାଗେନି। 80% ସିଝିଗଲେ ତାପରେ ସେଥିରେ ମୁଁ ପକେଇଦେବି ପୁଣି ଚୁନି ଚୁନି କରିକି ରଖିଥିବା ଟମାଟୋକୁ। ଟମାଟୋ ମୁଁ ଗୋଟେ ନେଇଥିଲି, ଆଉ କାହିଁକିନା ଟମାଟୋର ପରିମାଣଟା ଟିକେ କମ୍ ରଖିବେ, କାହିଁକିନା ଟମାଟୋ ଜାଣି ହୁଏନି କେଉଁଟା ଖଟା ଥାଏ, କେଉଁଟା ଇଏ ଥାଏ। ସେଇଥିପାଇଁ ଟମାଟୋର ପରିମାଣଟା ଟିକେ କମ୍ ରଖିବେ। ଟମାଟୋକୁ ତାକୁ ଗୋଳେଇ ନେଇକି 1 ମିନିଟ୍ ଭାଜି ଦେଲା ପରେ ସେଥିରେ ମୁଁ ପକେଇଲି ଛେନାକୁ। ଯେଉଁ ରଖିଥିଲି ଛେନା ପକେଇଦେବି। ଛେନାରେ ତାକୁ ମୁଁ ପକେଇ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏମିତି ଗୋଳେଇକି, ଯେମିତିକା ପୁରା ଭଜା ଯେମିତି ଭାଜିଲା ଭଳି ବା ସେମିତିକା ତାକୁ ମୁଁ ଭାଜି ନେବି। ତାପରେ ମୁଁ ସେଥିରେ ପକେଇବି ଆମର ମ୍ୟାଗି ମସଲା, ଯେଉଁଟାକି ଆମେ ସବଜିରେ ପକାନ୍ତି। ସେ ମ୍ୟାଗି ମସଲା ତା'ର ଟେଷ୍ଟଟା ବହୁତ ଭଲ ଆସେ। ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ସବଜିରେ। ତେଣୁ ଆପଣ ସେଥିରେ ପକେଇବେ ମ୍ୟାଗି ମସଲା, ନିହାତି ପକେଇବେ। ମ୍ୟାଗି ମସଲା ପକେଇଲା ପରେ ସେଥିରେ ତା'ର ଗୋଟେ ବହୁତ ଭଲ ଟେଷ୍ଟ ଏମିତି ନେଇ ଆସେ ଯେ ଅଲଗା ପ୍ରକାରରେ ଟେଷ୍ଟ, ମାନେ ଖାଇବା ପାଇଁ ତ ଦ୍ୱିଗୁଣା ବଢ଼ିଯାଏ, ମଜାଟା ଆସିଯାଏ। ତେଣୁ ତାକୁ ପକେଇକି, ମ୍ୟାଗି ମସଲାଟା ପକେଇକି 2ରୁ 3 ମିନିଟ୍ ପୁଣି ତାକୁ ଭାଜି ନେବି। ଭାଜି ନେଲା ପରେ ଏବେ ଆମର ପୁରା ରେଡ଼ି ହେଇସାରିଛି ଆମର ଛେନାରେ ଭୁର୍ଜି। ଆକୁ ଆପଣ ରୁଟିରେ ଖାଇପାରିବେ, ପରାଠାରେ ଖାଇପାରିବେ ଆଉ ଭାତରେ ବି ଆପଣ ଖାଇପାରିବେ। ଆଉ ୟାକୁ ପିଲାମାନେ ତ ପ୍ରତ୍ୟେକ ଦିନ ବନେଇକି ଦେଲେ ବି ନା, ସିଏ ବି କହିବେନି ଯେ କି ଖାଇବେନି ବୋଲି, କାହିଁକି ନା ତାଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଟମାଟୋ ସସ୍ ବି ପକେଇବେ, ଆହୁରି ଭଲ ଲାଗିବ। ଆଉ ପିଲାମାନଙ୍କୁ ତ ନିହାତି ଦେବା ଦରକାର, କାହିଁକିନା ଭେଜିଟେବୁଲ୍ ପିଲାମାନେ ଖାଇବା ଦରକାର। ଆଜିକାଲି ପିଲାମାନେ ଭେଜିଟେବୁଲ୍ ଖାଇବା ପାଇଁ ଇଚ୍ଛା ହିଁ କରୁନାହାନ୍ତି। ତେଣୁ ଏମିତି ପ୍ରକାର ବନେଇକି ଦେଲେ ସେମାନେ ନିଶ୍ଚିତ ଖାଇବେ। ତେଣୁ ଏମିତି ବନେଇକି ଦେଖିବେ କେମିତି ଲାଗେ।